ଏ ଦୃଶ୍ୟ ଉପରେ ମୁମ୍ବାଇ ପାଣି ପାଇଁ କିପରି ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏ ହେଉଛି ଚୋଡ଼ା ପୌରପାଳିକା କାର୍ଯ୍ୟାଳୟଠାରୁ 4 କିଲୋମିଟର ଦୂରରେ ଥିବା ସରଗିତଳିଆ ଗାଁର ଦୃଶ୍ୟ। ଏହି ଗାଁରେ 3ଟି ସାହି ରହିଥିବା ବେଳେ ଲୋକସଂଖ୍ୟା 100ରୁ ଅଧିକ। ମାତ୍ର ରାତି ପାହିଲେ ସମସ୍ତଙ୍କୁ ଖାରିଥାଏ ପାଣି ଚିନ୍ତା। ପାଣିର ଅସୁବିଧା ହେଉଛି, ଏଇ ଚୁଆଁ ପାଣି ପିଇକି ଝାଡ଼ା ବାନ୍ତି ହେଉଛି, ଜ୍ୱର ହେଉଛି, କହିଲେ କେହି ଶୁଣୁନାହାନ୍ତି। ଆଉ ଇଲେକ୍ସନ ବେଳକୁ ତ ଆସୁଛନ୍ତି ସମସ୍ତେ, ଏହା କରିବୁ ସେୟା କରିବୁ ବୋଲିକି ପାଣି ସୁବିଧା କରିବୁ କି କହୁଛନ୍ତି, ଆଉ ପାଣି ତ ସୁବିଧା କରୁନାହାନ୍ତି, ଏ ନଦୀ ପାଣି ପିଉଛୁ। ଆଉ ଗାଁରେ ଘରୋଇ କମ୍ପାନୀ ଦ୍ୱାରା ବୋରୱେଲ ନିର୍ମାଣ କରାଯାଇଛି, ହେଲେ ଏହି ବୋରୱେଲରେ ଅଧା ଓଳି ପାଣି ଆସେ ତ ଅଧା ଓଳି ପାଣି ଆସେ ନାହିଁ। ସେହିଭଳି ପୌରପାଳିକା ପକ୍ଷରୁ 3ଟି ନଳକୂପ କରାଯାଇଥିବା ବେଳେ 2ଟି ଅଚଳ ହୋଇଯାଇଥିବା ବେଳେ ଗୋଟିଏ ନଳକୂପରେ ବାହାରୁଛି ହଳଦିଆ ପାଣି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ବି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଅଞ୍ଚଳବାସୀ ବୈତରଣୀ କୂଳରେ ଚୁଆ ଖୋଳି ପାଣି ପିଇ ବିଭିନ୍ନ ରୋଗାକ୍ରାନ୍ତ ହୋଇଥିବା କହିଛନ୍ତି। ଆମେ ପ୍ରଥମ ତଲ କନେକ୍ଟଟା ରାସ୍ତା, ତାପରେ ଆମର ପାନୀୟ ଜଳ, ଏଇଟା ହିଁ ମୁଖ୍ୟ ଜିନିଷ। ତାପରେ ଆମର ବସବାସ କରିବା ପାଇଁ ପକ୍କା ଘର। ଆମେ ଦୀର୍ଘ ଦିନରୁ ଦେଖି ଆସୁଛୁ ଆଜ୍ଞା, ଯେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ମ୍ୟୁନିସିପାଲିଟି ଚେୟାରମ୍ୟାନ କାଉନସିଲରକୁ ବି ଜଣେଇଲେ ବି ସେମାନେ, ଯେହେତୁ ଆମେ ସାହିତ ଆଦିବାସୀ ଅଛୁ ବୋଲିକିରି କେହି ଶୁଣୁନାହାନ୍ତି। ଏସବୁ ଆପଣଙ୍କର ବିଗତ ଦିନରେ ଦେଖନ୍ତୁ, ସେ ଏଇ MLA ମାନେ ଯେଉଁମାନେ ଅଛନ୍ତି ଏମାନେ ପୁରା ଖଣି ଲୁଟିବାରେ ବ୍ୟସ୍ତ ଥିଲେ, ଏମାନେ କୌଣସି ସମସ୍ୟାର ସମାଧାନ ଚାହୁଁନଥିଲେ, ସାମାନ୍ୟତମ ମାନେ ଜିନିଷ ଗୁଡ଼ାକୁ ବି ମଧ୍ୟ ଗୁରୁତ୍ୱ ଦେଉନଥିଲେ। ଯେହେତୁ ପାନୀୟ ଜଳର ସମସ୍ୟା, ସେ ଚାହିଁପାରିଥିଲେ ଆଗରୁ ସମାଧାନ ନିଶ୍ଚୟ ବିଭିନ୍ନ ଉପାୟରେ କରିପାରିଥାନ୍ତେ। ଖାଲି ପାଣି କାହିଁକି, ଗାଁରେ ବିଦ୍ୟୁତ ସମସ୍ୟା ଉଦ୍ବେଗଜନକ। ଗାଁ ଦେଇ ନିକଟସ୍ଥ ପାର୍କ ନିର୍ମାଣ ପାଇଁ ବିଦ୍ୟୁତ ଖୁଣ୍ଟ ଲଗାଯାଇ ତାର ଖୁଣ୍ଟିଛି, ହେଲେ ଘରକୁ ଘର ଦିଆଯାଇ ନାହିଁ ବିଦ୍ୟୁତ ସଂଯୋଗ। ସେହିଭଳି ଗାଁର 3ଟି ସାହିରେ 2ଟି ମାତ୍ର ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ବେଳେ ଅନ୍ୟ ପରିବାରଗୁଡ଼ିକ ଆବାସ ଯୋଜନାରେ ବଞ୍ଚିତ। ଦିନ ହେଲାନି, ଆମେ ତ କେମିତି ବାସା ହେଇକରି ଆସୁଛୁ, ସେଇ ଛୁଆ ପାଣି ପିଉଛୁ। ନଳକୂ ଅଛି ଯେ ଭାଙ୍ଗି ଯାଇଛି, ନଳକୂ କେନ୍ଟା ବନା ହେଇଛି ସେଟା ତ ଗେନ୍ଦଳ ପାଣି ବାହାରୁଛି, ସଫା ହେଇକି ନାହିଁ, ପାଣି ଆଇସା ଆଇସା ବାସନା ହେଉଛି, କାଉନସିଲରକୁ ବି ଜଣା ହେଉଛି, ସବୁ ଆକେ ଜଣା ହେଉଛି, ହେଲେ ବି କିଛି କରତେ ନାହିଁ। ଏଠି ଲାଇନ ହେଲେ ତାର ଆସିଛି, ବାକି ଲାଇନ ନାହିଁ, ଖାଲି ନାକୁ ଲାଇନ। ଆମେ ସରକାରକୁ ଅନୁରୋଧ କରୁଛୁ, ଯେହେତୁ ଏବେ ନୂଆ ସରକାର ଗଢୁଛି, ତ ତାହାକୁ ଆମେ ଅନୁରୋଧ କରୁଛୁ, ଆମ ଗାଁରେ ଲାଇନ ଆସୁ, ପାଣି ଆସୁ, ଆଉ ପକ୍କା ଘର ଆସୁ। ତାଙ୍କେ ପିଟିସନ ଦେଲେ, ସେ ପିଟିସନକୁ ଆଧାର କରି ତାଙ୍କର ଏଜୁକେସନ ହଉ କିମ୍ବା ୱାଟର ଉପରେ, ମୁଁ ଆମର ବର୍ତ୍ତମାନ ମ୍ୟୁନିସିପାଲିଟି ୱାଟକୋ ସେକ୍ସନ ବୁଝୁଛନ୍ତି, ମୁଁ ୱାଟକୋ ସେକ୍ସନକୁ ଇଣ୍ଟିମେଟ କରିବି, ତାଙ୍କର ଜଳ ସମସ୍ୟା ସମାଧାନ ପାଇବି। ସେଟା ଆମର ବିଦ୍ୟୁତକରଣ ପାଇଁ ଏବେ ଯୋଜନା ଟେକଅପ୍ କରାହେଇଛି, ଏ ତ ଜାଣିଛନ୍ତି ଏବେ ଥିଲା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ସେଥିପାଇଁ ଆମର ଡିଲେ ହେଇଛି। ଏବେ ଆମର ପରେ ଆମେ ଏବେ ଟେକଅପ୍ କରିବୁ, ଆଉ ସେଟାକୁ କରାଯିବ ବହୁତ ଜଲ୍ଦି, ଆଉ ଏବେ ସେଟା କାର୍ଯ୍ୟକାରୀ ହେବ। ଗାଁର ବିଦ୍ୟୁତ ଏବଂ ପାଣି ସମସ୍ୟା ବିଷୟରେ ବାରମ୍ବାର ଅଭିଯୋଗ ପରେ ବି କେହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇନାହାନ୍ତି, ଫଳରେ ଗ୍ରାମବାସୀ ପ୍ରତିଦିନ ଉତ୍କଟ ଜଳ ସମସ୍ୟା ଦେଇ ଗତି କରୁଛନ୍ତି। ଚମ୍ପରୁ ସଞ୍ଜିତ କୁମାର ବାରିକ ରିପୋର୍ଟ, ଅର୍କସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।